ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କର ଲାଇଫରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଲାଗି ରହିଛି, ସଦାବେଳେ ପଇସା, ଟଙ୍କା ପଇସାର ଅଭାବ ଆପଣ ଅନୁଭୂତି କରୁଛନ୍ତି, ତାହେଲେ ଆସନ୍ତା 27 ତାରିଖ ଦିନ ଆପଣ ଜାଣିଛନ୍ତି, 4.5 କୋଟି ଓଡ଼ିଆଙ୍କର ମଉଡମଣି ମହାପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ, ତା ସହିତ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମହାପ୍ରଭୁ ଜଗନ୍ନାଥ ତାଙ୍କର ମାନଭଞ୍ଜନ କରିବେ। ସେଇଦିନ ଆମେ ଗୋଟେ ଛୋଟିଆ ପ୍ରାକ୍ଟିସ କରିବା, ଗୋଟେ ଛୋଟିଆ ଉପଚାର କରିବା, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିବ ଏବଂ ଆମ ଲାଇଫରେ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ତା ଧୀରେ ଧୀରେ ଦୂର ହବ। ସେଦିନ ଆମେ କିଛି ଅଳେଇଚ ନବା ଆଉ କିଛି ମିଶ୍ରି ନବା। ଅଲଗା ଅଲଗା ତାକୁ ଗୁଣ୍ଡ କରିବା। ଯେତେବେଳେ ଆମେ ଘରୁ ବାହାରକୁ ଯାଉଛେ, ଯେକୌଣସି ବିଜନେସ କାମରେ ହଉ କି ଅଫିସ କାମରେ ହଉ, ଯେତେବେଳେ ସକାଳୁ ଆମେ ଘରୁ ବାହାରୁଛେ, ଅଳେଇଚରୁ ଟିକେ ଆଉ ମିଶ୍ରିରୁ ଟିକେ ଆମେ ଖାଇକି ବାହାରିବା। ତା ଦ୍ୱାରା କଣ ହବ? ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଲାଇଫରେ ଯୋଉ ଫାଇନାନ୍ସିଆଲ ଚ୍ୟାଲେଞ୍ଜେସ୍ ଚାଲିଛି, ଯୋଉ ପଇସାର ଅଭାବ ଆପଣ ରେଗୁଲାର ଫିଲ୍ କରୁଛନ୍ତି, ସେଇଟା ଧୀରେ ଧୀରେ ଦୂର ହବ। ଏ ଛୋଟିଆ ଉପଚାର କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ହବ।